ଛୋଟିଆ ଡ୍ୟାମ୍ଟା 50 meter ଭଳିଆ ହବ ନା ଫ୍ରେଣ୍ଡ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁ ସମୀର ଆସନ୍ତୁ ଯାହା ନୂଆ ବ୍ଲଗ୍ ଯାହାର ନାଁ ସିନ୍ଧୁଆ ଡ୍ୟାମ୍ ଆଜି ଗୋଟେ ମୋ ସାନ ଭାଇ ଦେଖା ହେଲା ସେ କହିଲା ଭାଇ ଚାଲ ଯିବା ସିନ୍ଧୁଆ ଡ୍ୟାମ୍ ଆଉ ଚାଲ ଦେଖିବା ମୋର ସାନ ଭାଇଟା ମୋ ସାଥିରେ ଆସିଛି ସେଠି ସାନ ଭାଇ ସାଙ୍ଗ ଭଳିଆ ଆଉ ତାଙ୍କ ନାଁଟା ହେଉଛି ବାଇଆ ମୋର ଭଲ ସାଙ୍ଗ ବି ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା ସିନ୍ଧୁଆ ଡ୍ୟାମ୍ କମେଇଛି କରନ୍ତି ଇଏ ଲୋକମାନେ ବି ଉପକୃତ ହୁଅନ୍ତେ ଚାଷବାସ ବି କରନ୍ତେ ଭଲ ଦେଖୁନାହାନ୍ତି ସାମ୍ନାରେ ମନ୍ଦିର
ଦେଖନ୍ତୁ ଇଏ ପୁରା ସିନ୍ଧୁଆ ଡ୍ୟାମ୍ ପାଖରେ ପାହାଡ଼ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ୱାଟର୍ ଗ୍ରୀନ୍ ୱାଟର୍ ଦେଖନ୍ତୁ ଗ୍ରୀନ୍ ସମୁଦ୍ର ଦେଖନ୍ତି ଗ୍ରୀନ୍ ୱାଟର୍ ଝରଣା କିଛି ନାହିଁ, ମାନେ ଯେଉଁ ପାଣିଟା ଜମୁଛି ବର୍ଷା ପାଣି ଜମୁଛି ପାହାଡ଼ ପାଣିଟା ସେ ଷ୍ଟୋନ୍ଟା ଲୋକ ବାଡ଼ି ଚାଷ କରୁଛନ୍ତି ଏ ଗ୍ରାମ ଲୋକଙ୍କ ପାଇଁ ଏଇ ବର୍ଷା ଦିନେ ଯାଏ, ଅଲଗା ଦିନ ତ ନାହିଁ, ମନେ କିଛି ପାଣି ଉପରେ ପଡ଼ିଲେ ଆସେ, ହଁ ନାହିଁ ଦେଖନ୍ତୁ ବୁଝି ବୁଝିବି।